ମୋ ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼। ଆଉ ବିଶେଷ କରି ଆଉ ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରି ତାହାଙ୍କ କାର୍ଯ୍ୟ କରିବା ପାଇଁ, ତାହାଙ୍କର ସେବା କରିବା ପାଇଁ ଆମମାନଙ୍କୁ ନିଯୁକ୍ତ କରୁଥିବାର ପ୍ରଭୁ ଧନ୍ୟବାଦ ହେଉ। ଅନେକ ଭୟଙ୍କର ଯେଉଁ ରାଜନୀତି, ଏ ପୃଥିବୀରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ଏ ପୃଥିବୀରେ ଲୋକମାନେ ଯେଉଁ ପ୍ରକାର ମାରପିଟ ହେଉଛନ୍ତି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ଲୋକମାନେ, ଆପଣମାନେ ବିବେଚନା କରନ୍ତୁ ଆଉ ଆପଣା ଆପଣା ପ୍ରତିବାସୀ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେହେତୁ ସମୟର ସଦ୍ବ୍ୟବହାର କରିବା ଆମମାନଙ୍କର ଉଚିତ ଅଟେ। ଆମେମାନେ ଯଦି ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରିବା, ପରମେଶ୍ୱରଙ୍କ ଠାରେ ଯଦି ଆମେ ଲାଗି ରହିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପରୀକ୍ଷା ଯେ ଆସିବ ନାହିଁ ତାହା ନୁହେଁ, ପରୀକ୍ଷା ନିଶ୍ଚିତ ଭାବରେ ଆସିବ, କିନ୍ତୁ ତାହାକୁ ଆମେ ସମ୍ମୁଖୀନ କରିବାଟା ହେଉଛି ଆମମାନଙ୍କୁ ପ୍ରଭୁ ଦେଇଥିବା ଧୈର୍ଯ୍ୟ। ତାହା ସମ୍ମୁଖୀନ କରିବାଟା ହେଉଛି ଆମମାନଙ୍କୁ ବିଜୟର ପଥକୁ କଢ଼େଇ ନେବ। ଆମେମାନେ ବିଜୟ ହେବାକୁ ପଡ଼ିବ। ଆମମାନଙ୍କୁ ବିଜୟ ହେବାକୁ ପଡ଼ିବ। ବିଜୟ ମାନେ ଯୁଦ୍ଧ କରିବାକୁ ପଡ଼ିବ, ମୋର ପ୍ରିୟ ଲୋକମାନେ। ତେଣୁ ଆପଣମାନେ ଆଉ ମୋ ସହିତ ମିଶି ପ୍ରଭୁଙ୍କ ସେବାରେ ଆଉ ଏ ଶେଷ ଦିନମାନଙ୍କରେ ଲାଗି ରହିବାକୁ ଚେଷ୍ଟା କରନ୍ତୁ। ପରସ୍ପରକୁ ସାନ୍ତ୍ୱନା ଦେଇ, ପରସ୍ପରକୁ ଆମେମାନେ ପ୍ରଭୁଙ୍କ ବାକ୍ୟରେ ଆମେମାନେ ସାନ୍ତ୍ୱନା ଦେଇ ଆଉ ଉତ୍ସାହ ଦେଇ ପ୍ରଭୁଙ୍କ ପାଇଁ ଆମେ ଯଦି ବଢ଼ିବା, ତାହେଲେ ଏ ଅନ୍ଧକାର ଶକ୍ତି ଆମମାନଙ୍କୁ କିଛି କରିପାରିବ ନାହିଁ। ହାଲେଲୁୟା। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆମେମାନେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ପ୍ରଭୁଙ୍କ ବାକ୍ୟରେ ଆମେମାନେ ଅନେକ ବିଷୟ ପାଇପାରିବା। ପବିତ୍ର ବାଇବେଲରେ ଆମମାନଙ୍କୁ ଅନେକ ବିଷୟ ଆଉ ଚେତାବନୀ ଦିଏ, ଅନେକ ବିଷୟରେ ଶିକ୍ଷା ଦିଏ ପବିତ୍ର ବାଇବେଲ।